ଏବେ ଦେଖିବା ନ୍ୟୁଜ୍ ସେଭେନ୍ର ମଦ ବିରୋଧୀ ଅଭିଯାନ ସମ୍ପର୍କିତ ଖବର। ଲୋକେ ବୁଝିଲେଣି ଯେପର୍ଯ୍ୟନ୍ତ ମଦ ବନ୍ଦ ହେଇନି ଯେପର୍ଯ୍ୟନ୍ତ ବା ସେ ପର୍ଯ୍ୟନ୍ତ ଯେତେ ରୋଜଗାର କଲେ ମଧ୍ୟ ଅଣ୍ଟିବ ନାହିଁ, ଯେପର୍ଯ୍ୟନ୍ତ ମଦ ବନ୍ଦ ହେଇନି ସେ ପର୍ଯ୍ୟନ୍ତ ମହିଳାମାନଙ୍କୁ ନିସ୍ତାର ନାହିଁ। ମଦ ପାଇଁ ସବୁବେଳେ ଗାଁରେ ବିଶୃଙ୍ଖଳା। ସ୍ୱାମୀ ଯେତିକି ରୋଜଗାର କରି ଆଣୁଛନ୍ତି ତା'ର ସିଂହଭାବ ଯାଉଛି ଭାଟିକୁ। ଏଭଳି ମଧ୍ୟ ହେଉଛି, ଘରୁ ଚାଉଳ ଧାନ ନେଇ ଭାଟିରେ ଦେଉଛନ୍ତି ମଦୁଆ ସ୍ୱାମୀ। ମଦୁଆ ପୁଅ ପାଇଁ ସ୍ତ୍ରୀ ଆଉ ମା କାନ୍ଦି କାନ୍ଦି ଦିନ କାଟୁଛନ୍ତି। ନ୍ୟୁଜ୍ ସେଭେନ୍ର ମଦ ବିରୋଧୀ ଅଭିଯାନକୁ ଦେଖିବା ପରେ ଅନେକ ଗାଁରେ ଯୁବକମାନେ ବାହାରିଲେଣି ମଦ ବନ୍ଦ କରିବା ପାଇଁ। ମାଆମାନେ ମଧ୍ୟ ଘର କୋଣରୁ ରାସ୍ତାକୁ ଓହ୍ଲାଇ ଆସିଲେଣି, ମଦ ବିରୋଧରେ ସ୍ୱର ଉଠାଇଲେଣି। ଇଏ ହେଉଛି ପୁରୀ ଜିଲ୍ଲା କଣ୍ଟାପଡ଼ା ବ୍ଲକ କଅଁରପୁର ଗାଁର ଚିତ୍ର। ମଦ ପାଇଁ କେମିତି ପରିବାରରେ ଅଶାନ୍ତି ଲାଗି ରହୁଛି, ମଦୁଆ ସ୍ୱାମୀ ଓ ମଦୁଆ ପୁଅମାନଙ୍କ ପାଇଁ କେମିତି ଏମାନେ କାନ୍ଦି କାନ୍ଦି ଦିନ କାଟୁଛନ୍ତି, ଶୁଣନ୍ତୁ କିଛି ମାଆଙ୍କ ମୁହଁରୁ। ମୋ ସ୍ୱାମୀ ତ ସବୁବେଳେ ମଦ ଖାଇକି ଆସି ଘରେ ଝଗଡ଼ା ଝାଟି କରି ଲାଇନ୍ ବୋର୍ଡ଼ ଭାଙ୍ଗିବା ଠାରୁ ଏମିତିକି ଚେୟାର ଫେୟାର ଭାଙ୍ଗି ଆଉ ଘର ଯେଉଁ ରୋଷେଇବାସ ଜିନିଷ ଢଳା ଢଳି ଫୋପଡ଼ା ଫୋପଡ଼ି ସବୁ କରୁଛନ୍ତି। ଏମିତିକି ଆମ ଘର ସବୁବେଳ ପାଇଁ ଅଶାନ୍ତି ଲାଗି ରହୁଛି ତାଙ୍କ ଯୋଗୁଁ। ରୋଜଗାର କଲେ କ'ଣ ହେବ, ଖାଇବା ପିଇବା ବିନାରେ ଆମେ ଘରେ ସବୁବେଳେ ଅଶାନ୍ତିରେ ଛୁଆ ମା ତିନି ଜଣ ମରୁଛୁ। ଆଉ ବୁଝେଇଲେ ବି ସେ ବୁଝୁନାହାନ୍ତି, ଭଲ ବାଟକୁ ଆସ ବି ଆସୁନାହାନ୍ତି, ସେ ବେଶୀ ବେଶୀ ବିଶୃଙ୍ଖଳା କରୁଛନ୍ତି ଘରେ, ଅଶାନ୍ତି କରୁଛନ୍ତି। ମାନୁନାହାନ୍ତି ନା ଚିହ୍ନୁନାହାନ୍ତି ମଦ ଖାଇଦେଲା ପରେ, ଆଉ ଭଙ୍ଗା ତୁଟା ଫୋପଡ଼ା ଫୋପଡ଼ି ସବୁ ରାତି ସାରା ବି ଶୁଆ ହିଁ ଦେଉନାହାନ୍ତି। କଳି କଜିଆ ଚାଉଳ ମଣ୍ଡାଇ ଆଣିଲେ ବି ତାକୁ ନେଇ ବିକ୍ରି କରିଦେବୁ। ସରକାର ମଦ ବିକିକିରି କେତେ ଝିଅ ବୋହୂଙ୍କୁ ବିଧବା କରିବ, ଆଉ ସବୁବେଳେ ଖାଇକିରି ଝିଅ ବୋହୂଙ୍କୁ ବି ବଜାର ହାଟକୁ ଯିବାକୁ ଭୟ ଲାଗୁଛି। ମଦ କେବଳ ସଂସାର ଉଜାଡ଼ୁ ନାହିଁ, ଘର ଭାଙ୍ଗୁ ନାହିଁ, ପରିବାର ଭାଙ୍ଗୁ ନାହିଁ, ପୁରା ବ୍ୟବସ୍ଥାକୁ ଭାଙ୍ଗି ଦେଉଛି, ସମାଜକୁ ବିକଳାଙ୍ଗ କରିଦେଉଛି।